ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଟିକେ ଦେଖନ୍ତୁ ଏଇ ଦୁଇ ଜଣଙ୍କୁ। ଆଉ ୟାଙ୍କୁ ତ ଆପଣମାନେ ଜାଣିଥିବେ, ଟିକେ ଦେଖନ୍ତୁ ଏ ଦୁଇ ଜଣ ଦେଖନ୍ତୁ, ୟାଙ୍କ ଭିତରେ କେତେ ପ୍ରେମ। ଏଭଳିକି ତାଙ୍କୁ କ୍ୟାନ୍ସର ଟାଇମ୍ରେ ବି ଏ ଭଉଣୀ ଜଣକ ସେ ଭାଇଙ୍କ ପାଇଁ ରାତି ରାତି ଅନିଦ୍ରା ହେଇଛନ୍ତି। କିନ୍ତୁ ଆଜି ଗୋଟେ ଏଭଳି ଦୁଃଖର କଥା ଯେ ଭଗବାନ ନିର୍ଦ୍ଦୟ, ଏତେ କଲା ବାଦ ବି ସେ ଭଉଣୀ ଜଣକ ସେ ଭାଇକି ବଞ୍ଚେଇ ପାରିଲେନି। ତ ସେ ଭଉଣୀ ଉପରେ ଆଜି କ'ଣ ବିତୁଥିବ ଆପଣମାନେ ତ ଭଲ ଜାଣୁଥିବେ। କଥା ମନେ ପଡ଼ୁଛି, ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେନି ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଆଉ ୟାର ମାନେ ତ ଆପଣମାନେ ତ ବୁଝିପାରୁଥିବେ, ଆଉ ଅଧିକ କିଛି କହିବାର ନାହିଁ। ରହିଲି, ଜୟ ଜଗନ୍ନାଥ।